ଖରାରେ ମୁଁ ମୋ ଧନଙ୍କ ସହ ଦେଖା କରିବାକୁ ଯାଉଛି। ହାଏ ମୁଁ ସ୍ୱାଗତିକା, ୱେଲକମ୍ ଟୁ ମାଇ ମିନି ବ୍ଲଗ୍ ଚ୍ୟାଲେଞ୍ଜ ଡେ 5। ତ ମୁଁ ଆଜି ସକାଳୁ ମୋ ଦେହ ବହୁତ ହିଁ ଖରାପ ଥିଲା। ତଥାପି ଘରର ସବୁ କାମ ସାରି ଗାଧେଇ ପାଧେଇ ମୁଁ ରୋଷେଇବାସ ସାରି ଟିକେ ଶୋଇ ପଡ଼ିଥିଲି। ତାପରେ ଖରା ଦେଖି ମୋର ମନେ ପଡ଼ିଲା ମୁଁ ଟିକେ କୁରକୁରି ଖାଇବି। ଖରାବେଳେ କାହାର କୁରକୁରି ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ମୋର ହୁଏ। ତ ମୁଁ ବାହାରି ପଡ଼ିଥିଲି କୁରକୁରି ଆଣିବାକୁ ଯିବା ପାଇଁ। ତ ବାଟ ସାରା ମୁଁ ଯାହାକୁ ବି ଦେଖେ ତାଙ୍କ ଘରେ ଟିକେ ଟିକେ ବସି ଉଠିକି ଯାଏ। ତ ମୁଁ ବାଟରେ ଗଲାବେଳକୁ ସମସ୍ତଙ୍କ ଘରେ ଟିକେ ଟିକେ ବସି ଉଠିକି ଗଲି। ତ ଆଙ୍କ ପୁଅ ସହିତ ମୋତେ ଟିକେ ଲାଗିବାକୁ ଭଲ ଲାଗେ। ତ ମୁଁ ତା ସହିତ ଖେମ୍ପରା ଖେମ୍ପରି ହେଇକିରି ତାପରେ ଦୋକାନ ଯାଇକି ଆସିଲି। କାମ ସାରି ଦେଇ ଶୋଇପଡ଼ିଥିଲି। 4ଟା ବେଳେ ଉଠିକି ଆମ ଘରୁ ଗୋଟେ ପିଲା ଟ୍ୟୁସନ୍ ଆସେ, ମୁଁ ତା କୁରକୁରି ଛଡ଼େଇକି ତାଠୁ ନେଇଯାଏ, କାହିଁକିନା ମୋତେ ଟିକେ ଛୋଟ ଛୁଆଙ୍କ ସହିତ ଲାଗିବା ପାଇଁ ବହୁତ ହିଁ ଭଲ ଲାଗେ। ତାପରେ ମୁଁ ଯାଇ ବାଡ଼ିରେ ବୁଲୁଥିଲି, ମେଘ ପବନ ହେଇଥିଲା, ନଡ଼ିଆ ପଡ଼ିଥିବ ଗୋଟେଇବା ପାଇଁ, ନଡ଼ିଆ କିନ୍ତୁ ପଡ଼ିନଥିଲା। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ କବି ହେଇ କବିତା ଲେଖିବା ପାଇଁ, କିନ୍ତୁ କବିତା ମୋର କିଛି ମନେ ପଡ଼ିଲାନି। ତାପରେ ଛାତ ଉପର ସାରା ଏମିତି ଟହଲ ପକଉ ଆଜି ମୋର ଦିନ ଏତିକିରେ ବିତି ଯାଇଛି। ଆଜି ପାଇଁ ଏତିକି। ଥ୍ୟାଙ୍କ ୟୁ ଫର୍ ୱାଚିଂ।